ଭାରସାମ୍ୟ ହରାଇ ଘର ଭିତରେ ପଶିଲା ଦଶଚକିଆ ଟ୍ରକ୍। ଅଳ୍ପକେ ବର୍ତ୍ତିଲେ ପାଞ୍ଚ ପରିବାରର ସଦସ୍ୟ। ଏମିତି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା 68 ନମ୍ବର ଜାତୀୟ ରାଜପଥର ଗଡ଼ଦାମୋଦର ପଲ୍ଲୀଠାରେ। ଟ୍ରକ୍ଟି ସୋରଡ଼ାରୁ ଆସିକା ଅଭିମୁଖେ ଯାଉଥିବା ବେଳେ ଗଡ଼ଦାମୋଦର ପଲ୍ଲୀଠାରେ ଭାରସାମ୍ୟ ହରାଇ ଜାତୀୟ ରାଜପଥ କଡ଼ରେ ଥିବା ପାଞ୍ଚଟି ଘରେ ପଶିଯାଇଥିଲା। ଦୁର୍ଘଟଣାରେ ଗୋଟିଏ ମୋଟରସାଇକେଲ ଓ ତିନୋଟି ଘର ଭାଙ୍ଗି ଯାଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ସଦସ୍ୟ। ଘଟଣାସ୍ଥଳରେ ଧରାକୋଟ ପୋଲିସ ପହଞ୍ଚି ଡ୍ରାଇଭରକୁ ଅଟକ ରଖି ତଦନ୍ତ ଜାରି ରଖିଛି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଏନ୍।